ଆମ ଆଖପାଖରେ ଆମେ ସବୁବେଳେ ଦେଖିଥାଉ, ଭଲ ଲୋକଙ୍କ ସହ ବହୁତ କିଛି ଅନ୍ୟାୟ ହୋଇଥାଏ। ଯେତେବେଳେ ବି ଆମେ କିଛି ପ୍ରୋବ୍ଲେମରେ ପଡ଼ୁ, ଆମେ ସବୁବେଳେ କହୁ, "ହେ ଭଗବାନ, କେବଳ ମୁଁ କ'ଣ ପାଇଁ? ମୁଁ ତ କେବେ କାହାର ଅନିଷ୍ଟ ଚିନ୍ତା କରିନି, ହେଲେ ମୋ ସହିତ ଏମିତି କ'ଣ ପାଇଁ ହେଉଛି?" ଏହି ସବୁ ପ୍ରଶ୍ନର ଉତ୍ତର ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହି ସମାନ ପ୍ରଶ୍ନ ସ୍ୱାମୀ ବିବେକାନନ୍ଦଙ୍କ ମନକୁ ମଧ୍ୟ ଆସିଥିଲା। ସେ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କୁ ଏହି ପ୍ରଶ୍ନ ପଚାରିଲେ। ଗୁରୁ ରାମକୃଷ୍ଣ ପରମହଂସ ତାଙ୍କୁ ଗୋଟେ କାହାଣୀ ମାଧ୍ୟମରେ ଏହାର ଉତ୍ତର ଦେଇଥିଲେ। ମୁଁ ଆପଣଙ୍କୁ ପ୍ରଥମେ ସେ କାହାଣୀଟି ସବୁ କହୁଛି, ଶୁଣନ୍ତୁ। ଗୋଟେ ଗାଁରେ ଗୋଟେ ମନ୍ଦିର ଥିଲା। ସେ ମନ୍ଦିର ପାଖରେ ମନ୍ଦିରର ପୂଜାରୀ ରହୁଥିଲା। ପୂଜାରୀ ଘରର ଠିକ୍ ସାମ୍ନାରେ ଜଣେ ବେଶ୍ୟା ରହୁଥିଲା। ବେଶ୍ୟାର ଘରକୁ ପ୍ରତିଦିନ ଲୋକଙ୍କର ଯିବା ଆସିବା ରହୁଥିଲା। ପୂଜାରୀ ଏସବୁ ଦେଖି ବହୁତ ରାଗି ଯାଉଥିଲା। ପୂଜାରୀ ଜଣକ ଥରେ ବେଶ୍ୟାକୁ ଘର ବାହାରେ ବୁଲୁଥିବାର ଦେଖିଲା। ତାକୁ ଦେଖି ପୂଜାରୀ ରାଗରେ ଜଳି ଉଠିଲା। ତା ପାଖକୁ ଯାଇ କହିଲା, "ତୁ ହଉଛୁ ପାପୀ। ଦିନ ରାତି ତୁ ସବୁବେଳେ ପାପ କରୁଛୁ। ତୋ ଜୀବନ ସାରା ତୁ ବହୁତ ଦୁଃଖ ପାଇବୁ। କେବେ ବି ଶାନ୍ତିରେ ବଞ୍ଚିପାରିବୁନି।" ଏହା ଶୁଣି ବେଶ୍ୟାର ମନକୁ ବହୁତ କଷ୍ଟ ହେଲା। ସେ ନିଜକୁ ବହୁତ ଛୋଟ ମନେ କଲା। ସେ ଭଗବାନଙ୍କୁ ପ୍ରାର୍ଥନା କଲା ଓ ନିଜର ଦୁଃଖ ବିଷୟରେ ଜଣାଇଲା। ତାପରେ ସେ ଏହି କାମ ଛାଡ଼ି ଅନ୍ୟ କିଛି କାମ କରିବା ପାଇଁ ଭାବିଲା। କିନ୍ତୁ ବହୁତ ଭାବିବା ପରେ ମଧ୍ୟ ସେ ଅନ୍ୟ କିଛି କାମ ପାଇଲା ନାହିଁ। ତାର ପରିସ୍ଥିତି ତାକୁ ବାଧ୍ୟ କରୁଥିଲା ଏହି କାମ କରିବା ପାଇଁ, କାରଣ ତା ପେଟ ପୋଷିବା ପାଇଁ ଏହା ହିଁ ଗୋଟିଏ ମାତ୍ର କାମ ଥିଲା। ଯେତେବେଳେ ବି ସେ ପାପ କରୁଥିଲା, ଭଗବାନଙ୍କୁ ପ୍ରାର୍ଥନା କରୁଥିଲା ଓ ନିଜର ପାପର ପ୍ରାୟଶ୍ଚିତ ପାଇଁ ଅନୁରୋଧ କରୁଥିଲା। ପୂଜାରୀ ଦେଖିଲା କି ଏଇ ବେଶ୍ୟାଟି କିଛି ବି ପରିବର୍ତ୍ତନ ହୋଇନାହିଁ। ପୂର୍ବ ଭଳି ସେମିତି ପାପ କର୍ମରେ ଲିପ୍ତ ରହୁଛି। ତାପରେ ପୂଜାରୀ ଡିସାଇଡ୍ କଲା ତାକୁ ତାର ପାପର ମୂଲ୍ୟ ଜଣାଇବା ପାଇଁ। ପୂଜାରୀ ଜଣକ ଯେତେବେଳେ କେହି ବି ପୁରୁଷ ବେଶ୍ୟାର ଘରକୁ ଆସୁଥିଲେ, ସେ ଗୋଟେ ପଥର ତା ଘର ଆଗରେ ରଖିଲା। ଏମିତି ପଥର ରଖୁ ରଖୁ ବହୁତ ବଡ଼ ପଥରର ପାଚେରୀ ତିଆରି ହୋଇଗଲା। ବେଶ୍ୟା ଜଣକ ଯେତେବେଳେ ଘରୁ ବାହାରକୁ ଆସୁଥିଲା, ପୂଜାରୀ ତାକୁ ତାର ପାପର ପାଚେରୀ ଦେଖାଉଥିଲା। କହୁଥିଲା, "ତୋର ଭାଗ୍ୟରେ ବହୁତ ଦଣ୍ଡ ଅଛି। ତୁ ନର୍କରେ ଯାଇ ବହୁତ କଷ୍ଟ ପାଇବୁ।" ଏହା ଦେଖି ବେଶ୍ୟାକୁ ବହୁତ କଷ୍ଟ ଲାଗୁଥିଲା। ସେ ଭଗବାନଙ୍କୁ ସତ୍ ହୃଦୟରେ ସବୁବେଳେ ପ୍ରାର୍ଥନା କରୁଥିଲା ଓ ନିଜର ଦୁଃଖ ପରିସ୍ଥିତି ବିଷୟରେ ଜଣାଉଥିଲା ଏବଂ ତାଙ୍କୁ କ୍ଷମା ମଧ୍ୟ ମାଗୁଥିଲା। କିନ୍ତୁ ଏମିତି ଏକ ଦିନ ଆସିଲା, ବେଶ୍ୟା ଓ ପୂଜାରୀ ଦୁଇ ଜଣ ଯାକ ମୃତ୍ୟୁବରଣ କଲେ। ଯମଦୂତମାନେ ସେମାନଙ୍କୁ ନବା ପାଇଁ ଆସିଲେ। ପୂଜାରୀ ସେ ବେଶ୍ୟାକୁ ଦେଖି ହସୁଥିଲା। କହିଲା, "ନର୍କରେ ଏବେ ତୋର ସଢ଼ିବା ଆରମ୍ଭ ହେଲା।" କାରଣ ପୂଜାରୀର 100% ବିଶ୍ୱାସ ଥିଲା କି ସେ ତ ସ୍ୱର୍ଗକୁ ହିଁ ଯିବ ଓ ବେଶ୍ୟାଟି ନର୍କରେ ଯାଇ ସଢ଼ିବ। କିନ୍ତୁ ସବୁ କିଛି ଓଲଟା ହୋଇଗଲା। ଯମଦୂତମାନେ ବେଶ୍ୟାକୁ ସ୍ୱର୍ଗ ନେଇଗଲେ ଓ ପୂଜାରୀକୁ ନର୍କକୁ। ଏହା ଦେଖି ପୂଜାରୀ ଚିଲ୍ଲେଇବାକୁ ଲାଗିଲା। କହିଲା, "ମୁଁ ମୋ ଜୀବନ ସାରା ପୁଣ୍ୟ କରିଛି, କିନ୍ତୁ ବେଶ୍ୟାଟି ଜୀବନ ସାରା ପାପ କରିଛି। ମୁଁ ଏମିତି କ'ଣ ପାପ କଲି ଯେ ତୁମେମାନେ ମୋତେ ନର୍କକୁ ନଉଛ? ଦେଖ, ଦେଖ ସେ ବେଶ୍ୟାକୁ, ସେ କେତେ ପାପ କରିଛି। ପ୍ରତି ପାପ ପାଇଁ ମୁଁ ଗୋଟେ ଗୋଟେ ପଥର ସେଠି ରଖିଛି। ଦେଖ ସେ ପଥରର ପାଚେରୀକୁ। ତାପରେ ବି ତାକୁ ସ୍ୱର୍ଗ ମିଳିଲା ଆଉ ମୋତେ ନର୍କ।" ଏହା ଦେଖି ଯମଦୂତମାନେ ହସିବାକୁ ଲାଗିଲେ। କହିଲେ, "ସତରେ କ'ଣ ତୁମେ ପୂଜାରୀ ଅଟ? ପୂଜାରୀକୁ ଯେଉଁ କାମ କରିବା ଦରକାର, ତୁମେ କ'ଣ କରିଛ? ତୁମେ ଭଗବାନଙ୍କୁ ପୂଜା ପ୍ରାର୍ଥନା କରିବା ଛାଡ଼ି ତୁମେ ଅନ୍ୟର ପାପ କର୍ମକୁ ହିସାବ କଲ। ହେଇପାରେ ସେ ବେଶ୍ୟା ପରିସ୍ଥିତିରେ ପଡ଼ି ପାପ କର୍ମ କରୁଥିଲା, କିନ୍ତୁ ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ନିଜର ପାପ କର୍ମର ପ୍ରାୟଶ୍ଚିତ ପାଇଁ ଅନୁରୋଧ କରୁଥିଲା।" ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଆମେ ସବୁବେଳେ ଆମ ନିଜ କର୍ମ ଉପରେ ଧ୍ୟାନ ଦେବା ଉଚିତ। ବହୁତ ଗ୍ରନ୍ଥଶାସ୍ତ୍ର ଅଧ୍ୟୟନ କରି, ବାବାଜୀ ହୋଇ, ଯୋଗୀ ହେଇ, ପୂଜାରୀ ହୋଇ, ସନ୍ନ୍ୟାସୀ ହୋଇ କେହି ବି ଭଲ ଲୋକ ହୋଇଯାଆନ୍ତିନି। ଭଲ ଲୋକ ହେବାକୁ ହେଲେ ନିଜ କର୍ମ ଭଲ କରିବାକୁ ପଡ଼ିବ। ଏହିପରି ଭାବେ ଗୁରୁ ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ। ସବୁବେଳେ ମନେ ରଖନ୍ତୁ, ହୀରା ବହୁତ ଘର୍ଷଣ ପରେ ହିଁ ଚିକଚିକ୍ କରିଥାଏ। ସୁନାକୁ ନିଆଁରେ ଜଳାଇବା ଦ୍ୱାରା ହିଁ ତା'ର ସୌନ୍ଦର୍ଯ୍ୟ ବାହାରକୁ ଆସିଥାଏ। ଆମ ସହ ଯାହା ବି ଦୁର୍ଘଟଣା ଘଟୁଛି, ଯାହା ବି ଆମ ସହିତ ଅସୁବିଧା ହେଉଛି, ଯାହା ବି ହେଉଛି, ଯାହାକୁ ଆମକୁ ଭଲ ଲାଗୁନାହିଁ, ଏହା ହିଁ ଭଗବାନଙ୍କ ପାଖରେ ଆମର ଗୋଟେ ଗୋଟେ ପରୀକ୍ଷା। ଏବେ ମୁଁ ଆପଣମାନଙ୍କୁ କହିବି ଏହି ପ୍ରଶ୍ନର ଉତ୍ତର ଶ୍ରୀମଦ୍ ଭାଗବତ ଗୀତାରେ କ'ଣ ଲେଖା ହୋଇଛି। ପ୍ରଥମେ ଜାଣନ୍ତୁ କି ଆମ ଦୁନିଆରେ ବହୁତ ଧର୍ମ ଅଛି ଏବଂ ସବୁ ଧର୍ମ ଗ୍ରନ୍ଥରେ ଆମର ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଅଛି। କିଛି ଧର୍ମ ପୂର୍ବଜନ୍ମ ଉପରେ ବିଲକୁଲ ବି ବିଶ୍ୱାସ ରଖନ୍ତିନି। ଆଉ କିଛି ଧର୍ମ ଅନୁସାରେ ମରିବା ପରେ ଆମକୁ ଗୋଟେ ଦିନ ସମୟ ମିଳିଥାଏ, ଯେଉଁଦିନ ଆମର ସବୁ ପାପ ପୁଣ୍ୟ ବିଚାର ହୋଇଥାଏ। ଆଉ କିଛି ଧର୍ମ ଅନୁସାରେ ଆପଣଙ୍କ ପାଖେ କେବଳ ଗୋଟିଏ ଜନ୍ମ ଅଛି। ଯଦି ଭଲ କର୍ମ କରିବ ତେବେ ସ୍ୱର୍ଗକୁ ଯିବ, ନହେଲେ ନର୍କକୁ ଯିବ। କିଛି ଧର୍ମ କହୁଛି ଯଦି ପୂର୍ବ ଜନ୍ମରେ ତୁମେ ପାପ କରିଛ, ଏଇ ଜନ୍ମରେ ପୁଣ୍ୟ କରି ତୁମେ ମୋକ୍ଷ ପାଇପାରିବ। ସବୁ ଧର୍ମ ଗ୍ରନ୍ଥରେ ମୂଳ ଉଦ୍ଦେଶ୍ୟ ଆମକୁ ଉଚିତ ମାର୍ଗ ଦେଖାଇବା। ହିନ୍ଦୁ ଧର୍ମ ପୂର୍ବଜନ୍ମ ଉପରେ ବିଶ୍ୱାସ ରଖିଥାଏ। ହିନ୍ଦୁ ଧର୍ମ ଗ୍ରନ୍ଥରେ ଲେଖାଯାଇଛି କି ଆମେ ଏହି ଜନ୍ମରେ ଭଲ କର୍ମ କରି ଆମର ସବୁ ପାପକୁ ଧୋଇପାରିବା। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆମେ ପୂର୍ବଜନ୍ମରେ କ'ଣ ଥିଲେ, କ'ଣ କରିଥିଲେ, ଆମର ତ କିଛି ବି ମନେ ନାହିଁ। ତେବେ ଆମେ ପୂର୍ବଜନ୍ମ ବିଷୟରେ ଭାବିବା ହିଁ ଉଚିତ ନୁହେଁ। କେମିତି ଆମେ ଏହି ଜନ୍ମରେ ଭଲ କର୍ମ କରିବା, ତାହା ହିଁ ଭାବିବା ଉଚିତ। ଆପଣ ଜାଣିଥିବେ, ସ୍କୁଲ ବସ୍ ପାହାଡ଼ ତଳକୁ ଖସିବା, ଛୋଟ ଛୋଟ ଝିଅମାନଙ୍କ ସହିତ ଭୟାନକ ଦୁର୍ଘଟଣା ଘଟିବା, ଏସବୁକୁ ଆପଣ କ'ଣ କହିବେ? କ'ଣ ଏହା ତାଙ୍କ ପୂର୍ବଜନ୍ମର ଫଳ? ଯଦି ଡ୍ରାଇଭର ଠିକ୍ସେ ଡ୍ରାଇଭ୍ କରିଥାନ୍ତା, ଆମ ଭିତରେ ମଣିଷତ୍ୱ ବୋଲି କିଛି ଜିନିଷ ଥାନ୍ତା, ତେବେ ଏପରି ଜିନିଷ କେବେ ବି ଘଟନ୍ତା ନାହିଁ। ଯେମିତି ଆମର ଗୋଟେ ଭଲ କର୍ମ ଆଖପାଖ ଲୋକଙ୍କୁ ପ୍ରଭାବ କରିଥାଏ, ଠିକ୍ ସେମିତି ଆମର ଗୋଟେ ଖରାପ କର୍ମ ମଧ୍ୟ ଆଖପାଖର ସମସ୍ତଙ୍କ ଉପରେ ପ୍ରଭାବ ପକାଇଥାଏ। ଭଲ କର୍ମ କରନ୍ତୁ। ଯାହା ବି ଘଟୁଛି ତାକୁ ଭଗବାନଙ୍କ ପାଖେ ଆମର ପରୀକ୍ଷା ବୋଲି ଭାବନ୍ତୁ। ଯଦି ଆପଣଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତେବେ ସେ ଆମ ସହ ଯାହା ବି କରୁଛନ୍ତି କିଛି ଭାବିଚିନ୍ତି ହିଁ କରୁଥିବେ। ଭାବୁଛି ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।